ଲଗେଇ ନିଆଁବାଣ ଏବେ ଚୀନ। ଅଗଷ୍ଟ 3ରେ ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରଠାରୁ ଚାଇନା ରାଗି ବାଜି ନିଆଁ ହୋଇଯାଇଛି, କାରଣ ତାଇୱାନକୁ ଆମେରିକା ସୁରକ୍ଷା ଦେବ ବୋଲି ସ୍ପଷ୍ଟ କରିଛି, ଯେଉଁଟାକି ହଜମ ହେଉନି ଚୀନର। ତେବେ ଆମେରିକାର ଏହି ଆଭିମୁଖ୍ୟ ଜାଣିବା ପରେ ଚୀନ ରାଗି ପଞ୍ଚମ ହୋଇଛି। ବାଇଡେନ୍ ବି ସିଧାସିଧି କହିଦେଇଛନ୍ତି ଯେ ସେ ତାଇୱାନକୁ ସୁରକ୍ଷା ଦେବେ। ଏବେ ତାଇୱାନ ସମ୍ପର୍କରେ ଆମେରିକା ଏବଂ ଚୀନର ସମ୍ପର୍କ ବିଗିଡ଼ିବାରେ ଲାଗିଛି। ୱାନ୍ ଚାଇନା ପଲିସିକୁ ମାନୁଥିବା ଆମେରିକା ଏବେ ନିଜର ଆଭିମୁଖ୍ୟ ବଦଳାଉଥିବା ଦେଖିବାକୁ ମିଳିଛି। ତାଇୱାନ ପରି ଦ୍ୱୀପରାଷ୍ଟ୍ରକୁ ବେଜିଂ ନିଜର କହିବା ସହ ଆକ୍ରମଣ କରି ତାହାକୁ ମୂଳ ଭୂଖଣ୍ଡରେ ମିଶାଇବାକୁ ଶତ ପ୍ରଚେଷ୍ଟା ଜାରି ରଖିଛି। ଖାଲି ଏତିକି ନୁହେଁ, ତାଇୱାନରେ ଚାଇନା କ୍ରମାଗତ ସମରାଭ୍ୟାସ କରି ଡରାଇବାକୁ ଚେଷ୍ଟା କରୁଥିବା ବେଳେ ଆମେରିକା ତାଇୱାନ ସପକ୍ଷରେ ବାହାରିଛି। ତାଇୱାନ ପାଇଁ ସୁରକ୍ଷା ବନ୍ଧ ହୋଇ ଠିଆ ହୋଇଛି ଆମେରିକା। ଚାଇନା ତାଇୱାନ ଉପରେ ଆକ୍ରମଣ କଲେ ଏଥର ଆମେରିକା ସେନା ଏହି ଦ୍ୱୀପକୁ ରକ୍ଷା କରିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ସ୍ପଷ୍ଟ କରିଛନ୍ତି। ଯଦି ଚାଇନା ଅପ୍ରତ୍ୟାଶିତ ଭାବେ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ସେନା ଏହି ଦ୍ୱୀପର ସୁରକ୍ଷା ପାଇଁ ବାହାରିବ ବୋଲି ନିଜେ ବାଇଡେନ୍ ଏକ ଆମେରିକା ମିଡିଆକୁ ସାକ୍ଷାତକାରରେ କହିଛନ୍ତି। ତେବେ ଖାଲି ସୈନ୍ୟ ନୁହନ୍ତି, ତାଇୱାନକୁ ସୁରକ୍ଷା ଦେବାକୁ ଆମେରିକା ନାଗରିକମାନେ ମଧ୍ୟ ବାହାରିବେ ବୋଲି ବାଇଡେନ୍ କହିଛନ୍ତି। ୟୁକ୍ରେନକୁ ରୁଷିଆ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମେରିକା ତାହାର ସୈନ୍ୟ ପଠାଇବାକୁ ମନା କରିଥିଲା, କିନ୍ତୁ ତାଇୱାନ ପ୍ରସଙ୍ଗରେ ବାଇଡେନ୍ ଆଗକୁ ବାହାରି ସ୍ପଷ୍ଟ ମତ ରଖିଛନ୍ତି। ଚୀନର ଆକ୍ରମଣରୁ ତାଇୱାନକୁ ରକ୍ଷା କରିବ ଆମେରିକା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।